ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ତିରୋଧାନ ଦିବସ ତଥା ଶ୍ରାଦ୍ଧ ଦିବସ ସହିତ ଓଡ଼ିଆ ସାମ୍ବାଦିକ ଦିବସ ନିରାଡ଼ମ୍ବର ଭାବରେ ଢେଙ୍କାନାଳରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର ବିଜେପି ସାଂସଦ ରୁଦ୍ର ନାରାୟଣ ପାଣି ଏବଂ ପୂର୍ବତନ ବିଜେଡି ସାଂସଦ ମହେଶ ସାହୁ ଷ୍ଟାଡିୟମ ନିକଟରେ ଥିବା ନନ୍ଦିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନନ୍ଦିନୀ ଦେବୀଙ୍କ ଢେଙ୍କାନାଳ ଓ ରାଜ୍ୟ ପାଇଁ ଅନେକ ପ୍ରଗତିମୂଳକ ପଦକ୍ଷେପ ଉପରେ ଉଭୟ ସ୍ମୃତିଚାରଣ କରିଥିଲେ। ଓଡ଼ିଆ ସାମ୍ବାଦିକ ଦିବସ ହୋଇଥିବାରୁ ଢେଙ୍କାନାଳର କିଛି ସାମ୍ବାଦିକଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପ୍ରତିବର୍ଷ ଆମେ ପାଳନ କରୁ ଓଡ଼ିଆ ସାମ୍ବାଦିକ ଦିବସଟା। ପ୍ରଥମ କରିକିରି ଆମେ ଗଣମାଧ୍ୟମର ପ୍ରତିନିଧି ଏବଂ ପ୍ରିଣ୍ଟ ମିଡ଼ିଆର ପ୍ରତିନିଧିମାନଙ୍କୁ ଡାକିକିରି ଏ କାର୍ଯ୍ୟକ୍ରମକୁ କରିଛୁ। ଆଜି ତାଙ୍କର ପ୍ରଫେସନାଲ ଜନ୍ମଦିନ, ଯେଉଁମାନେ ଓଡ଼ିଆ ଖବରକାଗଜରେ କାମ କରୁଛନ୍ତି, ଯେଉଁଟାକି ନନ୍ଦିନୀ ଶତପଥୀଙ୍କର ଗୋଟେ ବିଚାରଧାରା ଥିଲା 1978 ମସିହା ଠାରୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ବି ମଧ୍ୟ ସଂଯୋଗକ୍ରମେ ଅଗଷ୍ଟ 4 ନନ୍ଦିନୀ ଦେବୀଙ୍କର ତିରୋଧାନ ଦିବସ। ସେଥିରେ ଆମେ କର୍ମକର୍ତ୍ତାମାନେ କରିଛୁ। ତାଙ୍କରି ଯେଉଁ ସଂକଳ୍ପ ମନା, ତାଙ୍କର ଚରିତ୍ର, ବ୍ୟକ୍ତିତ୍ୱ, ସାମଗ୍ରିକ ବିକାଶ କ୍ଷେତ୍ରରେ ଯେଉଁ ସଂକଳ୍ପ ନିଅନ୍ତି ଏବଂ ଜିଦଖୋର ଲୋକ, କାମ କରିବା ପାଇଁ ଯେଉଁଟା ଚାହାନ୍ତି, ଯଦି ଇଚ୍ଛା ଶକ୍ତି ଥିବ ଅସମ୍ଭବ ବି ମଧ୍ୟ ସମ୍ଭବ ହେବ, ଏ ପ୍ରକାର ଭାବନା ତାଙ୍କ ପାଖରେ ଥିଲା। ମୁଁ ଆଶା କରିବି ଏଭଳି ଏକ ପବିତ୍ର ଦିନରେ ଯାହାଙ୍କର ତିରୋଧାନ ହେଇଥିଲା, କମ୍ ସେ କମ୍ ସମସ୍ତେ ସଂକଳ୍ପ ନେବା ସାମଗ୍ରିକ ବିକାଶ କ୍ଷେତ୍ରରେ ସମସ୍ତଙ୍କର ସହ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।